କେତେ ସୁନ୍ଦର ଜଲପି ତିଆରି ହେଇଛି ଦେଖନ୍ତୁ। ମୁଁ 2 କପ୍ ମଇଦା ନେଇଛି। ଏଇ କପ୍ରେ ମାପିକି ମୁଁ 2 କପ୍ ମଇଦା ନେଇଛି। ଆପଣ ଯେତେ ଚାହିଁଲେ ବି ନେଇପାରିବେ। ମୋର 2 କପ୍ରେ ମୁଁ ନେଇଛି। 2 କପ୍ ମଇଦା ନେଇଥିଲି ନା, ମୁଁ ସେଥିପାଇଁ ଦେଶୀ ଗାଈ ଘିଅ 2 ଚାମଚ ନେଇଛି। 2 ଚାମଚ ନେଇଛି। ତାପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଯେତେ ପର୍ଯ୍ୟନ୍ତ ଘିଅଟା ମଇଦା ସହ ମିଶି ନ ଯାଇଛି ସେତେ ପର୍ଯ୍ୟନ୍ତ ମୁଁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ ଭଲ ଭାବରେ ମିଶି ବି ଗଲାଣି ଆସ୍ତେ ଆସ୍ତେ। ସେତେ ପର୍ଯ୍ୟନ୍ତ ମୁଁ ଗୋଳେଇ ନେଇଛି। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ନେଇ ବେଟରଟି ଭଲ ଭାବରେ ପ୍ରସ୍ତୁତ କରୁଛି। ଏକାଥରେ ଢାଳିବିନି, ଅଳ୍ପ ଅଳ୍ପ ନେଇକି ମୁଁ ପାଣି ନେଇଛି। ତାପରେ ଗୋଳେଇ ନେଇଛି ଦେଖନ୍ତୁ ଭଲସେ। ସହିତ ମୁଁ ଗୋଟେ ଗିନ ନେଇଛି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ତିଆରି କରୁଛି ନା, ତେଣୁକରି ଗିନ ନେଲେ ଭଲସେ ଫୁଲିବ। ସେଥିପାଇଁ ମୁଁ ଗୋଟେ ଗିନ ନେଇଛି। ଗିନ ନେଇ ଭଲସେ ଗୋଳେଇ ନେଇଛି। ବେଟରଟା ଆମର ଭଲ ଭାବରେ ହେଇ ଆସିଲାଣି ଆସ୍ତେ ଆସ୍ତେ ଦେଖନ୍ତୁ। ଦେଖନ୍ତୁ ମୋର ବେଟରଟା ବି ଭଲସେ ହେଇଯାଇଛି। ହେଇଯାଇଛି ମୋର ଏବେ। ତାପରେ ମୁଁ କରେଇ ବସେଇ ନେଇଛି ଗ୍ୟାସ୍ରେ। କରେଇକି ଭଲ ଭାବରେ ଗରମ ବି କରି ନେଇଛି। ଭଲ ଭାବରେ ଗରମ କରି ସେଥିରେ କିଛି ତେଲ ମୁଁ ଦେଇଛି। ତେଲ ଟିକେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପାଇଁ ଗରମ ହେଇଯାଉ। ତାପରେ ମୁଁ ଗୋଟେ ଜରି ନେଇଛି। ଜରିରେ ଏମିତି ସେପ୍ କରି ଟିକେ କାଟି ନେଇଛି। କାଟିଲା ପରେ ମୁଁ ଏଥିରେ ବେଟରଟିକୁ ଭଲ ଭାବରେ ଦେଇ ଦେଇଛି। ତାପରେ ମୁଁ ଶିରା ପାଇଁ ଚିନି ଦେଇକି ଶିରା ପ୍ରସ୍ତୁତ କରି ନେଇଛି। ଏଥିରେ କିଛି ଗୁଜୁରାତି 2ରୁ 3ଟା ମୁଁ ଗୁଜୁରାତି ନେଇଛି। ଗୁଜୁରାତି ବି ଦେଇ ଦେଇଛି। ଗୁଜୁରାତି ଦେଇକି ମୁଁ ଏଇଟା ଭଲସେ ଶିରା କରିବା ପାଇଁ ଛାଡ଼ିଦେଲି। ମୋ ପାଖାପାଖି ହେଇ ଆସିଲାଣି। ମୁଁ ଏଠି ଜଲପିଟାକୁ ତିଆରି କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଲ କରିକି ହେଉଛି। ଆପଣମାନେ ଏମିତି କରନ୍ତୁ। ଖାଇଲେ ତ ଟେଷ୍ଟ ଜଣାପଡ଼ିବ ନା। ତାପରେ ମୁଁ ବି ଫାଷ୍ଟ ଟାଇମ୍ କରୁଛି, ଆଗରୁ କେବେ ବି କରିନଥିଲି। ସେଥିପାଇଁ ଏମିତି ହିଁ ହେଉଛି। ସୁନ୍ଦର ସୁନ୍ଦର ବି ହେଇଛି ଭଲସେ। ଶିରାଟା ମୋର ଦେଖନ୍ତୁ ଭଲସେ ବି ହେଇ ଆସିଲାଣି, ଫୁଟିଲାଣି। ମୁଁ ଟିକେ କିଛି କଲର୍ ନେଇଛି। ଏ କଲର୍ ଟିକେ ଆପଣ ଚାହିଁଲେ ନେଇପାରିବେ, ନହେଲେ ମୋ ଅପସନାଲ୍ ଅଛି। ମୁଁ ଏଥିରେ କଲର୍ ଟିକେ ନେଇଛି, ଅରେଞ୍ଜ କଲର୍। ଜଲପିଟା ଭଲ ଦେଖାଯିବ ନା, ସେଥିପାଇଁ। ହେଇ ଆସିଲାଣି। ମୁଁ ସବୁ କାଢ଼ି ନେଇଛି। ମୁଁ ଏମିତି ସବୁ ଗୁଡ଼ାକ ମୁଁ ଛାଣି ନେଇଛି ଗୋଟେ ଗୋଟେ କରିକି। ସୁନ୍ଦର ଭାବରେ ଦେଖନ୍ତୁ ହେଉଛି। ଏବେ ମୁଁ ଜଲପିକି ଛାଣିକି ରଖିଥିଲି ନା, ତାକୁ ମୁଁ ଶିରାରେ ଦେଖନ୍ତୁ ପକାଇଦେଲି। ଶିରାରେ ପକାଇ କିଛି ସମୟ ପାଇଁ ଛାଡ଼ି ନେଇଛି। ସେ ଟିକେ ଶିରାଟା ଟିକେ ପିଇବ ନା ଜିଲାପିରେ। ଟିକେ ସମୟ ପାଇଁ ଛାଡ଼ି ନେଇଛି, କିଛି ସମୟ ପାଇଁ। ତାପରେ ମୁଁ କାଢ଼ି ନେଇଛି। ଦେଖନ୍ତୁ ଜଲପିରେ ସବୁ ଭଲ ଭାବରେ ଶିରା ତ ପିଇଗଲାଣି ନା। ମୁଁ ଏବେ କାଢ଼ି ଆଣିଛି ପ୍ଲେଟ୍କୁ। ସୁନ୍ଦର ଦେଖାହେଉଛି ଦେଖନ୍ତୁ। ସବୁଗୁଡ଼ାକୁ ମୁଁ ଏମିତି ଶିରାରେ ବୁଡ଼େଇ ନେଉଛି। ଯେତିକି ସବୁ ଛାଣିକି ରଖିଥିଲି ସବୁ ଶିରାରେ ମୁଁ ବୁଡ଼େଇ ନେଲି। ସୁନ୍ଦର ହେଇଛି ଦେଖନ୍ତୁ। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଖାଇଲେ ଟେଷ୍ଟ ଜଣାପଡ଼ିବ କେମିତି ହେଇଛି। ଭଲ ବି ତ ହେଇଥିବ ଲାଗୁଛି ନା।
ଦେଖା ବି ଯାଉଛି କେତେ କ୍ରିସ୍ପି ହେଇଛି। ଆପଣମାନେ ବି ଏମିତି କରିକି ଘରେ ଖାଆନ୍ତୁ। ରହିଲି, ବାଏ।